ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ସମୁଦ୍ରକୂଳ ଲାଇଟ୍ ହାଉସ୍ ବେଳାଭୂମିରେ ଆର୍ଥ ଡେ ଉପରେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ସାରା ବିଶ୍ୱରେ ଯେଉଁ ଦ୍ୱିତୀୟ ଲହରୀ ଆସିଛି କୋଭିଡ଼କୁ ନେଇକରି ଲୋକମାନେ ବହୁତ ଡରିଯାଇଛନ୍ତି, ତେଣୁ ଡରିବାର କୌଣସି କାରଣ ନାହିଁ, କିନ୍ତୁ ଯଦି ଆପଣମାନେ ପ୍ରପର୍ଲି ପ୍ରିକସନ୍ ନେବେ ଡେଫିନେଟଲି ଆମେ କୋଭିଡ଼କୁ ହରାଇ ପାରିବା ଏବଂ ଆମ ଆର୍ଥକୁ ମଧ୍ୟ ବଞ୍ଚାଇ ପାରିବା। କାରଣ ଆମ ଆର୍ଥରେ ଯେତେ ପ୍ରାଣୀ ଅଛନ୍ତି, ଯେତେ ଆମେ ମାନେ ମନୁଷ୍ୟ ଅଛୁ, ଆମେ ସମସ୍ତେ ଗୋଟେ ପରିବାରର ଏବଂ ଆମେ ସମସ୍ତଙ୍କୁ ବଞ୍ଚାଇବାକୁ ହେଲେ, ଆମ ଆର୍ଥକୁ ବଞ୍ଚାଇବାକୁ ହେଲେ ଆମକୁ ଦୃଢ଼ତାର ସହିତ ଲଢ଼ିବାକୁ ପଡ଼ିବ। କୋଭିଡ଼ ଏଗେନଷ୍ଟରେ ଯେଉଁ ଗାଇଡ଼ଲାଇନ୍ସ ଅଛି, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ହ୍ୟାଣ୍ଡୱାସ୍ ମଝିରେ ମଝିରେ କରୁଥିବା, ଟାଇମ୍ ଟୁ ଟାଇମ୍ ଗୋଟେ ଲୋକଠୁ ଦ୍ୱିତୀୟ ଲୋକଠୁ ଡିଷ୍ଟାନ୍ସରେ ଆମେ ରହିବା, ଏସବୁ ଜିନିଷ ଯଦି ଆମେ ପାଳନ କରିବା ଡେଫିନେଟଲି ଆମେ କୋଭିଡ଼କୁ ହରାଇ ପାରିବା। ଏବଂ ଲେଟ୍ସ ରିପିଲ୍ କୋଭିଡ଼ ସେଭ୍ ଆର୍ଥ, ଆମେ ଆମ ପୃଥିବୀକୁ ମଧ୍ୟ ବଞ୍ଚାଇ ପାରିବା। ପ୍ରାୟ 12 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ ଏବଂ 12 ଫୁଟ୍ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ଆର୍ଟି।